ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିରେନ୍, ଆପଣଙ୍କୁ ବିରେନ୍ସ ଏକାଡେମୀରେ ସ୍ୱାଗତ କରୁଛି। ଏଭିଡ଼ିଆରେ ମୁଁ କିଛି ଏକ୍ସପେକ୍ଟେଡ୍ ଓଡ଼ିଆ କ୍ୱେଶ୍ଚନ୍ ନେଇଛି, ଯେଉଁଟାକି ଟିଜିଟି ପିଜିଟି ଓଡ଼ିଆ ପାଇଁ ଆଉ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ହେବ। ଦେଖନ୍ତୁ, ୟା ପୂର୍ବରୁ ମୁଁ ଗୋଟେ ପାର୍ଟ ଇଆର୍ ଦେଇଦେଇଛି, ଆପଣ ଯଦି ଦେଖିନାହାନ୍ତି ଯାଇ ପ୍ଲେଲିଷ୍ଟରେ ଦେଖିପାରିବେ, ନହେଲେ ଭିଡ଼ିଓରେ ଲାଷ୍ଟରେ ଆସିବ, ଆପଣ ଦେଖିପାରିବେ। ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ହେବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା, ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ ଏଠି ଯେଉଁ କ୍ୱେଶ୍ଚନ୍ ଦେଲା କ'ଣ ନା, ନିମ୍ନ କେଉଁଠି ପ୍ରମୁଖ ପ୍ରକାରୀୟ ନୁହେଁ। ତ ନିମ୍ନ କେଉଁଠି ପ୍ରମୁଖ ପ୍ରକାରୀୟ ନୁହେଁ ନା, ଏଠି ଦେଖ ନିଷେଧ ଦେଇଛି, ଦେନ୍ ତଥ୍ୟ ପ୍ରକାଶ ଦେଇଛି, ଚୌର୍ଯ୍ୟ ବୃତ୍ତି ଦେଇଛି ଯେଉଁଟାକି ଥେପ୍ଟ ଆମେ କହୁଛନ୍ତି, ଦେନ୍ ଖଳତ୍ଵ ଦେଇଛି। ସୋ ଏଠି ରାଇଟ୍ ଆନ୍ସର୍ ଏଠି ଆମର କ'ଣ ହେବ ନା, ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଚୌର୍ଯ୍ୟ ବୃତ୍ତି। ନେକ୍ସଟ ଦେଖିବା, ଓଡ଼ିଶାର ମୌଖିକ ପରମ୍ପରାର ଗୋପାଳ ଭଣ୍ଡଙ୍କ ପାଇଁ କେଉଁ ଯୁଗ୍ମଟି ଉପଯୁକ୍ତ। ଏଠି ଯେଉଁ ଗୋପାଳ ଭଣ୍ଡଙ୍କ ପାଇଁ କେଉଁ ଯୁଗ୍ମଟି ଉପଯୁକ୍ତ ହେବ ନା, ଅପସନ୍ ଦେଲା ହାସ୍ୟରସିକ ପଣ୍ଡିତ, ପ୍ରତ୍ୟପନିତ ବିଦୂଷକ, ବିଦୂଷକ ଓ ରାଜକର୍ମଚାରୀ, ଚତୁର ଓ ସନ୍ଥ। ଦେଖନ୍ତୁ ଏଠି ଯେଉଁ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା, ଅପସନ୍ ନମ୍ବର 2 ହେବ ଏଠି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦଣ୍ଡନାଟ କେଉଁ ଦେବତାଙ୍କ ଉପନ୍ୟାସ ଭେଦରେ ପରିକଳ୍ପିତ। ଦେଖନ୍ତୁ, ଯମ, ଶିବ, କୃଷ୍ଣ, ଜଗନ୍ନାଥ। ସେଠି ରାଇଟ୍ ଆନ୍ସର୍ ଏଠି କ'ଣ ହେବ ଆମର, ଶିବ। ଓକେ, ନେକ୍ସଟ ଦେଖିବା, ଦେଲା କ'ଣ, ମଫ୍ଲିଜ୍ ଅଫ୍ ଦି ଫକ୍ଟେଲ୍ର ପ୍ରଦତ୍ତ କ୍ରମ ଅନୁଯାୟୀ ଅନୁପସ୍ଥିତ ଆବସେନ୍ସ କେଉଁ ସଂଖ୍ୟକ ପ୍ରକାର୍ଯ୍ୟ। ଦେଖନ୍ତୁ, ଏଥିଲା ପ୍ରଥମ, ଦ୍ୱିତୀୟ, 15, 31। ତ ରାଇଟ୍ ଆନ୍ସର୍ ଏଠି ଆମର କ'ଣ ହେବ, ଅପସନ୍ ନମ୍ବର 1 ପ୍ରଥମ ହେବ ଆମର ରାଇଟ୍ ଆନ୍ସର୍। ଦେଖିଲା, ବିଶ୍ୱନାଥ ବାବା କେଉଁ ଧର୍ମର ତତ୍ତ୍ୱଗ୍ରନ୍ଥର ଲେଖକ ଥିଲେ। ବିଶ୍ୱନାଥ ବାବା କେଉଁ ଧର୍ମ ତତ୍ତ୍ୱଗ୍ରନ୍ଥର ଲେଖକ ଥିଲେ ନା, ଦେଖନ୍ତୁ ଏଠି ବୌଦ୍ଧ ଧର୍ମ ଦେଲା, ବୌଦ୍ଧ ଧର୍ମ ହେବନି, ମହିମା ଧର୍ମ, ଶୈବ ଧର୍ମ, ଖ୍ରୀଷ୍ଟ ଧର୍ମ, ସେ କେଉଁ ଧର୍ମ ଥିଲେ ନା, ମହିମା ଧର୍ମର ଲେଖକ ଥିଲେ। ନେକ୍ସଟ ଦେଖିବା, ନିମ୍ନ କେଉଁ ମନ୍ଦିରଟି ପଞ୍ଚରଥ ମନ୍ଦିର ଶୈଳୀରେ ନିର୍ମିତ। ଦେଖନ୍ତୁ, ରାଜରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ବିରଜା ମନ୍ଦିର, ଶ୍ରୀଜଗନ୍ନାଥ ମନ୍ଦିର। ସେଠି ରାଇଟ୍ ଆନ୍ସର୍ କ'ଣ ହେବ ନା, ଆମର ଶ୍ରୀଜଗନ୍ନାଥ ମନ୍ଦିର ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶ୍ରୀଜଗନ୍ନାଥଙ୍କ ସହିତ ବୁଦ୍ଧଙ୍କର ଏକକାଳୀନ କେଉଁ ଗ୍ରନ୍ଥର ବର୍ଣ୍ଣିତ ଅଛି। ଦେଖନ୍ତୁ, ଜ୍ଞାନସିଦ୍ଧି, ଅଷ୍ଟସହସ୍ରିକା, ପ୍ରଜ୍ଞାପାରମିତା, ପ୍ରମାଣ ସମୁଚ୍ଚୟ। ସେଠି ଏଠି ଆମର ଯେଉଁ ରାଇଟ୍ ଆନ୍ସର୍ କ'ଣ ହେବ ନା, ଜ୍ଞାନସିଦ୍ଧି ହେବ ଆମର ରାଇଟ୍ ଆନ୍ସର୍। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଏଠି କ'ଣ ଦେଲା ନା, ହିଷ୍ଟୋରିକାଲ ଓଡ଼ିଆ ମର୍ଫୋଲୋଜି ପୁସ୍ତକର ରଚୟିତା କିଏ। ହିଷ୍ଟୋରିକାଲ ଓଡ଼ିଆ ମର୍ଫୋଲୋଜି ପୁସ୍ତକର ରଚୟିତା କିଏ ଥିଲେ। ଅପସନ୍ ନମ୍ବର ଦେଇଛି କୁଞ୍ଜବିହାରୀ ତ୍ରିପାଠୀ, ଗିରିରତ୍ନ, ହରିପ୍ରିୟା ମିଶ୍ର, ସି ଆର୍ ୱିଲିୟମସନ୍। ସେଠି ରାଇଟ୍ ଆନ୍ସର୍ ଏଠି ଆମର କ'ଣ ହେବ ନା, କିଏ ଥିଲେ, ଇଏ ହରିପ୍ରିୟା ମିଶ୍ର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଠି ସଂଯୁକ୍ତ ସ୍ୱରଧ୍ୱନି ଅଟେ, ଆ ଆଉ ଉ ର। ତ ଏଠି କେଉଁଠି ଏଇଟା ଆମର ହେବ, ରାଇଟ୍ ଆନ୍ସର୍ କ'ଣ ହେବ, କ୍ୱେଶ୍ଚନ୍ ନମ୍ବର 9, ଅପସନ୍ ନମ୍ବର 2 ହେବ ଆମର। ଓକେ, ନେକ୍ସଟ ହେଲା, ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ କେଉଁ ଭାଷାବିତ ଧ୍ୱନି ଆଧାରରେ ସପ୍ତମ କେନ୍ତୁମ ରୂପେ ବିଭକ୍ତ କରିଥିଲେ। ସୋ ଏଠି କ'ଣ ହେବ ଆମର ରାଇଟ୍ ଆନ୍ସର୍, କ୍ୱେଶ୍ଚନ୍ ନମ୍ବର ଅପସନ୍ ନମ୍ବର 1 ହେବ ଆମର ରାଇଟ୍ ଆନ୍ସର୍। ଦେନ୍ 11 ଦେଲା, ପାଲି ଭାଷାର ଉପସ୍ଥିତ କଳିଙ୍ଗ ବୋଲି କିଏ କହିଥିଲେ, କିଏ କହିଥିଲେ ଏଟାକୁ ନା, ଆମର ଉଲ୍ଡନବର୍ଗ କହିଥିଲେ। ନେକ୍ସଟ ଦେଖିବା, ଉପମା ରୂପକ, ଉତ୍ତପ୍ରେକ୍ଷା, ନିର୍ଦ୍ଦେଶନା ଇତ୍ୟାଦି ଅର୍ଥକ ଅଳଙ୍କାରକୁ କେଉଁ ଶ୍ରେଣୀୟ ଅଳଙ୍କାର ଭାବେ ଚିହ୍ନିତ କରାଯାଏ। ଯଦି ସାଦୃଶ୍ୟମୂଳକ, ବିରୋଧମୂଳକ, ଶୃଙ୍ଖଳାମୂଳକ ନା ନ୍ୟାୟମୂଳକ। ଏଠି ଯେଉଁ ଆମର କରେକ୍ଟ ଆନ୍ସର୍ ଏଠି କ'ଣ ହେବ ନା, ଅପସନ୍ ନମ୍ବର 1 ହେବ କରେକ୍ଟ ଆନ୍ସର୍, ଯେଉଁଟାକି ସାଦୃଶ୍ୟମୂଳକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚିତ୍ର ଗାଇବାକୁ କେଉଁ ଶ୍ରେଣୀୟ ଅଳଙ୍କାରରେ ଅନ୍ତର୍ଭୁକ୍ତ କରାଯାଏ ନା, ଏଠି ଯେଉଁ ଦେଲା, ଏଠି ଅପସନ୍ ନମ୍ବର 4 ହେବ ଆନ୍ସର୍, ଶ୍ରଦ୍ଧା ଅଳଙ୍କାରରେ ବର୍ଣ୍ଣନା କରାଯାଏ। ଦେନ୍ ନେକ୍ସଟ ଗଲା, ବିନା ଶବ୍ଦର ବ୍ୟବହାର ଥାଇବା, ବ୍ୟବହାର ମଧ୍ୟ ବିନା ଅର୍ଥ ପ୍ରତ୍ୟୟିତ କେଉଁ ଅଳଙ୍କାର ହୋଇଥାଏ। ଦେଖନ୍ତୁ, ଅପସନ୍ ହେଲା ଶଙ୍କର, ଅତିଶୟୋକ୍ତି, ସହ୍ୟକ୍ତି, ବିନୋକ୍ତି। ସୋ ଏଠି ରାଇଟ୍ ଆନ୍ସର୍ ଏଠି ଆମର କ'ଣ ହେବ ନା, ବିନୋକ୍ତି। ଓକେ, ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୃଙ୍ଗାର ରସର ଉଦ୍ଭିନ୍ନ ବିଭାଗ। ଦେଖନ୍ତୁ, ଶାନ୍ତବତାରଣ, ସୁଗନ୍ଧିମଳୟ, ଶବ ବ୍ୟକ୍ତି। ତ ଏଠି ରାଇଟ୍ ଆନ୍ସର୍ ଆମର କେତେ ହେବ, କ୍ୱେଶ୍ଚିନ୍ ନମ୍ବର 15, ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। ଦେଖ, ଇକୋ ଖ୍ରୀଷ୍ଟିଜମିର ମୂଳ ଧର୍ମ କ'ଣ, ଯୀଶୁ ଖ୍ରୀଷ୍ଟ ମୂଳ ଧର୍ମ କ'ଣ ଥିଲା ନା, ସାହିତ୍ୟ ଓ ଭୌତିକ ବାତାବରଣ ଅନ୍ତ୍ୟ ସମ୍ମୁଖ ଥିଲା ଏହାର ମୂଳ ଧର୍ମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଏଠି କ'ଣ ଦେଲା, ନିମ୍ନ କେଉଁ ଅଧ୍ୟୟନ ପଦ୍ଧତି କୃତିର ବିଶ୍ଳେଷଣ ଲେଖକୁ ଗୁରୁତ୍ୱ ଦିଏ ନାହିଁ। ଦେଖନ୍ତୁ, ଏଠି ଯେଉଁ ଅପସନ୍ ଦେଲା, ସେଠି ଆମର ରାଇଟ୍ ଆନ୍ସର୍ କ'ଣ ହେବ, କ୍ୱେଶ୍ଚନ୍ ନମ୍ବର 17, ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, କେଉଁ ରଚନାର ସୁସତ୍ୟକରଣ ଚିତ୍ରଟି ଉପଲବ୍ଧ, ସୁସତ୍ୟହରିଣ ଯେଉଁ ଅଛି ସେଇଟା କେଉଁ ରଚନାର ଉପଲବ୍ଧ ଅଛି ନା, ଏଇଟା ଦେଉ ଆନ୍ସର୍ ଏଠି ଏଠି ଆମେ କ'ଣ ହେବ, ଅପସନ୍ ରହୁ, ଯେଉଁଟାକି ରୁଦ୍ର ସନାଦିର ଉପଲବ୍ଧ। ନେକ୍ସଟ ଦେଖିବା, ଶାରଳା ଦାସଙ୍କ ଚଣ୍ଡୀ ପୁରାଣ କି ଧରଣର ରଚନା, କି ଧରଣର ସେଟା ରଚନା, ଏକ ଅନୁବାଦ ରଚନା ନା, ଏକ ମୌଳିକ ରଚନା ନା, ଏକ ଅନୁସୂଚନା ରଚନା ନା, ସୃଷ୍ଟି ସଂଗ୍ରହ, ଏଇଟା କ'ଣ, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ ପଢ଼ୁଥିବେ ନିଶ୍ଚୟ ଏହାର ଆନ୍ସର୍ ଦେଇଦେବେ, ଏଇଟା ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ ଆନ୍ସର୍ ଦେବେ, କ୍ୱେଶ୍ଚନ୍ ନମ୍ବର 19। ସେ ଦେଖିଲା ଅପସନ୍ ନମ୍ବର 20, ଏଠି ଦେଇଛି
क्वेश्चन नंबर 20 रे एठी हमर आंसर कौन हबो देखंतु सो एठी क्वेश्चन नंबर 20 रे एठी आंसर कौन कहि दउछ आपन को आंसर नंबर हबो 2 हबो हमर आंसर देन समर तरंग व वर्णित जो जला ढेंकानाल राजांक नाम कौन थिला समर तरंग रे वर्णित ढेंकानाल राजांक नाम कौन थिला देखंतु एठी राइट आंसर एठी कौन हबो ऑप्शन 4 त्रिलोचन महेंद्र बहादुर देखिया नेक्स्ट युद्धला शरीर मध्य लिप को शरीर मध्य को जोखी प्रहरला वितरणी ताबद्ध को उपरोक्त पदर शरीर मध्य पल को क्या कहा जाए सरी क्या बुझाए ये क्या बुझाए ना ऑप्शन नंबर 22 देखिए कौन ना 3 हम यार राइट आंसर तीर देन 23 जो देखिए 23 राइट आंसर कौन हम ऑप्शन नंबर 2 देन 24 राइट आंसर कौन हम ना ऑप्शन नंबर 1 हम यार राइट आंसर ओके सो नेक्स्ट क्वेश्चन देखिया फकीर मोहन की रेवती गल्पर वर्णित रेवती बापा नाम कौन थी ये देखो ये बहुत इजी क्वेश्चन रेवती बापा नाम कौन थी आप जानते कौन हम ये आंसर ना श्यामबंधु महांती थी निम्नलिखित क्यों आधुनिक कवि चेतन पल्लू चेतना पास्टुराल एक मुख्य अभिमुख कौटा एटा हम राइट आंसर कौन हम कौटा अभिमुक्त हो पाए ये ना देखो एटा हम कौन क्वेश्चन आंसर नंबर के 4 हम ये राइट आंसर देन 27 राइट ऑप्शन नंबर कौन हम ना 3 हम राइट आंसर देन 28 जो एफ थिएटर नाट्य रीतिर प्रवर्तक किए ना प्रवर्तक किए थे 28 ऑप्शन 1 हम ये राइट आंसर देन देखिए 29 किए कहे तुम्हें भिकारी बोली रे जाजावर बोली कहूँ किए राजा साहूकार तुम्हें तो गढ़ीच घड़ा पोती आज बसीसी जीए पदटी के नाटक रही नाटक पदटी के नाटक रही 29 जो अच्छी एटा रही आमर भात ओके नेक्स्ट है क्योंटी रीति मिश्र नाटक नुहे रीति मिश्र नाटक या भर कौटा नुहे देखो ये आंसर कौन हम 3 जोटा कि रही दक्षिण दरजा देखिए मो कहानी कहार आत्मजीवन मोह कहानी जोटा जो रहा कहार एटा आत्मजीवन ना यहाँ हूँ कुंज बिहारी दास आत्मजीवन सो नेक्स्ट क्वेश्चन देखिया कौन देशार जनजीवन निम्न संस्कार गुड़िक उपयुक्त क्रम निर्धारण कर उपयुक्त क्रम निर्धारण करवा सो ये आम रईट आंसर ये कौन हम ना ऑप्शन नंबर 2 हम ये आम रईट आंसर नेक्स्ट देखिए गोपीनाथ महांती निम्न आदिवासी भित्तिक उपन्यास गुड़िकर प्रकाश काल दृष्टि उपयुक्त कर्म निर्धारण कर सो ये जो रईट आंसर ये कौन हम ऑप्शन नंबर 1 हम आम रईट आंसर देन देखा निम्नलिखित पत्रिका गुड़िक कार्यक्रम सजाई रखिले लिखिले क्योंटा ठीक हम ये ना ऑप्शन नंबर 2 हम ये ठीक ना निम्न रचना गुड़िक प्रकाशन कालक्रम्य सजा कालक्रम्य जी एक सजेवा सो ये राइट आंसर कौन हम क्वेश्चन नंबर 35 ऑप्शन नंबर 3 हम ये आम राइट आंसर ओके सो नेक्स्ट क्वेश्चन देखिया नेक्स्ट क्वेश्चन कौन देना प्रकाश कालक्रम सजाई लेख प्रकाश काल क्रम जी आम सजाई लिखा तो ये आम राइट आंसर कौन हम ना 36 ऑप्शन नंबर 4 हम राइट आंसर 37 जी कह 37 ऑप्शन नंबर 2 हम ये राइट आंसर 38 रे मुझे कह 38 ऑप्शन नंबर 1 हम ये राइट आंसर 39 कौन हम ऑप्शन नंबर 2 हम ये हमारा राइट आंसर देखो यार प्रीडीएम मुझे देदेवी आप डाउनलोड करके पढ़ी पारे किसी चिंता करार ना सो 40 हम 40 राइट आंसर कौन हम ऑप्शन नंबर 3 हम यार राइट आंसर देन 41 कथा जी कह 41 कौन हम ऑप्शन नंबर 4 हम ये हमारा राइट आंसर देन देखिए 42 रहा जो ऑप्शन नंबर कौन हम 4 हम ये आम राइट आंसर देन 43 कथा जी कह 43 कौन ऑप्शन नंबर 4 हम राइट आंसर ओके सो नेक्स्ट क्वेश्चन देखिए 44 सो 44 मुझे कह 44 ये आम कौन आंसर हम ना ऑप्शन नंबर 1 हम राइट आंसर 45 ऑप्शन नंबर 3 हम राइट आंसर 46 ऑप्शन नंबर 1 हम ये आम राइट आंसर देन ये तो थिला किछि हमर ओडिया राम जति क्वेश्चन नेतली बहुत इंपोर्टेंट देखंतु ओडिया रा जे हम एबला सेट किछि प्रैक्टिस कर दबा ता निश्चय हम 20-25 टी क्वेश्चन पाइ जा जोता कि हमको क्वालिफाई करिया पय बहुत हेल्प करियो सो वीडियो केमति लागला मते कमेंट बॉक्स रे जनेबे या परे मु यार एग्जाम पूर्व यार मु ट्राई करबी 8-10 टी पार्ट दे देबे जतरे आपनको प्रैक्टिस हे जो आपन क्वेश्चन पैटर्न भी जानि परिबे केमति कोन क्वेश्चन पडियो जा फल कि आपनको रिविजन करबा को सुविधा हो सो थैंक यू फॉर वाचिंग दिस वीडियो।